ବାପା କୁଆଡ଼େ ଗଲେ? ହାଇ ହ୍ୟାଲୋ ନମସ୍କାର, ଭଲରେ ଥାନ୍ତୁ ସମସ୍ତେ। ମୁଁ ୱେଲକମ୍ କରୁଛି ସୋନାଲି ସାହୁ ମିନି ବ୍ଲଗ୍କୁ। ଆଜି ସକାଳ 6ଟାରୁ ହିଁ ବହୁତ ଖରା ହେଇଥିଲା। ସେଇ ଖରାରେ ବି ବାପା ତଳକୁ ଯାଇକି ଛୁଇଁ ପାରିଥିଲେ। ଆଉ ମୁଁ ମୋ ଲିଫ୍ଟ ସାହାଯ୍ୟରେ ଛୁଇଁ ସବୁକୁ ନେଇ ଆସିଥିଲି। ତାପରେ ଛାତ ଉପରକୁ ଯାଇକି ବାପା ଆଙ୍କୁଡ଼ି ବଢ଼େଇଥିଲେ, ତ ମୁଁ ଆଙ୍କୁଡ଼ି ଆଣିକି ରଖିଦେଇଥିଲି। ତଳକୁ ଆସି ଦେଖିଲି ଯେ ଆଜି ଗୁରୁବାର ଥିଲା, ହାଟ ପଡ଼ିଥିଲା। ଆଉ ବାପା ପରିବା ଆଣିଥିଲେ, ତା ସହିତ ସପୁରି ଆଉ 2ଟା ପଇଡ଼ ଆଣିଥିଲେ। ସପୁରି ଦେଖିକି ମୁଁ ରହିପାରିଲିନି, ତ ସାଙ୍ଗେ ସାଙ୍ଗେ ବାପାଙ୍କ ପାଇଁ ସପୁରି ଜୁସ୍ ଟିକେ କରିଦେଲି। ଆଉ ବାପାଙ୍କୁ ସପୁରି ଜୁସ୍ ଦେଇଥିଲି। ସପୁରି ଜୁସ୍ ପିଇ ଦେଇକି ବାପା ତାଙ୍କର ବ୍ୟାଗ୍ ପ୍ୟାକିଂ କରିଥିଲେ, କାରଣ ବାପା ଆଜି ଭବାନୀପାଟଣା କଳାହାଣ୍ଡିକୁ ଯାଉଛନ୍ତି। ବ୍ୟାଗ୍ ପ୍ୟାକିଂ କରିସାରିକି ବାପା ଦ୍ୱିପହର ଲଞ୍ଚ କରିଦେଇକି ବାପା ବାହାରି ପଡ଼ିଥିଲେ। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି।